ସକାଳୁ ଜିମ୍ ଫିମ୍ ଯିବା ଅପେକ୍ଷା ନିଜ ବିଲରେ ଅଛି ମାଟି ହାଣିବ ଆଉ ସେଠୁ କିଛି ଫସଲ କଲେ ନିଜର ଏ ଯେଉଁ ବିକ୍ରି ହେଉଛି ବଜାରରେ ସବୁ କେମିକାଲ ପରିବା ତାକୁ ନ ଖାଇ ନିଜ ବାରି ଯାହା ବି ଏତିକି ବି ଅଛି ସେଠି ଯଦି ନିଜେ କିଛି ଫସଲି କରିବ ସେଥିରୁ ବି ନିଜ ପରିବାର ଆରାମସେ ବାହାରୁ ବଜାର ନ କିଣି ସେଥିରେ ଖାଇକି ରହିପାରିବ। ହେଲା ମୁଁ ଚେଷ୍ଟା କରୁଛି ସେମିତି କରିବା ପାଇଁ। ପ୍ରଥମେ ଏଟାକୁ ସାଇଜ୍ କରିବାକୁ ପଡ଼ିବ। ଫାଷ୍ଟ ପୁରା ଖୋଳାଖୋଳି କରି ସାଇଜ୍ କରିବାକୁ ପଡ଼ିବ। ହେଲା ଏ ପୁରା ବଣ ହେଇକି ଥିଲା, ତାକୁ ସାଇଜ୍ କରିବାକୁ ପଡ଼ିବ। ସାଇଜ୍ କରିକି ଯାହା କରିବା ଆଉ ସବୁ ଭିଡ଼ିଓ ଛାଡ଼ିବି। ହେଲା କି ଏବେ ଯାଉଛି ଖୋଳିବି। ଆଜି ମୋତେ ଯାହା ହେଲେ କିଛି କଭର୍ କରିବାକୁ ପଡ଼ିବ। ଆଜିର କାମ ଏତକ ଅଧା ପର୍ଯ୍ୟନ୍ତ ପ୍ରାୟ ଖୋଳିବାକୁ ପଡ଼ିବ। ପୁରା ଏ ଯେଉଁ ମୂଳରା ସବୁ ବାହାର କରିବାକୁ ପଡ଼ିବ, ଛୋଟ ଛୋଟ ଗଛର ମୂଳରା ସବୁ।